ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛୁ। ଆସନ୍ତୁ, ଆମର ଆଜି ଏହି ଭିଡ଼ିଓଟିରେ ପବିତ୍ର ଅଯୋଧ୍ୟା ରାମ ମନ୍ଦିରର ଦୀର୍ଘ 500 ବର୍ଷର ଇତିହାସ ବିଷୟରେ ଅବଗତ ହେବା। ଇଂରାଜୀ ମାସ 22 ଜାନୁଆରୀରେ ଅଯୋଧ୍ୟାଠାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ କି ଆଜି ଯେଉଁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାରେ ଆମେମାନେ ପୁଲକିତ ହେଉଛନ୍ତି, ଏହା ଦୀର୍ଘ 500 ବର୍ଷ ଧରି ପିଢ଼ି ପରେ ପିଢ଼ି ଅନେକ ଭାରତୀୟଙ୍କର ସ୍ୱପ୍ନ ଏବଂ ସଂଘର୍ଷର ପ୍ରତିଫଳନ। ଆମେ ଆଜି ଜାଣିବା ରାମ ଜନ୍ମଭୂମିର ଏ ଆନ୍ଦୋଳନ କେତେ ପୁରୁଣା। ଦର୍ଶକ ବନ୍ଧୁ, ଏହା ସମସ୍ତ ଭାରତୀୟ ଜାଣିବା ଉଚିତ, ନିହାତି ଉଚିତ। ଭଗବାନ ରାମଙ୍କର ପୁତ୍ର କୁଶ ଅଯୋଧ୍ୟାଠାରେ ଭଗବାନ ରାମଙ୍କର ମନ୍ଦିର ତିଆରି କରିଥିଲେ। 1500 ଖ୍ରୀଷ୍ଟାବ୍ଦରେ ବାବର ଭଗବାନ ରାମଙ୍କ ମନ୍ଦିର ଭାଙ୍ଗି ମନ୍ଦିର ଉପରେ ମସଜିଦ୍ ତିଆରି କରିଥିଲେ। ପ୍ରାୟ 3000 ମନ୍ଦିର ଥିଲା ପବିତ୍ର ରାମନଗରୀ ଅଯୋଧ୍ୟାଠାରେ। କୁହାଯାଏ କି 1526 ଖ୍ରୀଷ୍ଟାବ୍ଦରେ ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। 1528 ମଧ୍ୟରେ ବାବର ସେନା ଅଯୋଧ୍ୟାଠାରେ ପହଞ୍ଚି ରାମ ମନ୍ଦିର ଭାଙ୍ଗି ସେଠି ମସଜିଦ୍ ତିଆରି କରିଥିଲେ। କିନ୍ତୁ ହିନ୍ଦୁମାନେ ଏ କଥାକୁ ଗ୍ରହଣ କରିପାରୁନଥିଲେ। 1826 ଖ୍ରୀଷ୍ଟାବ୍ଦରେ ମଣ୍ଟଗୋମେରୀ ମାର୍ଟିନରେ ଏକ ରିପୋର୍ଟ ଆସିଲା କି ମନ୍ଦିରର ପିଲର ଉପରେ ମସଜିଦ୍ ତିଆରି ହୋଇଛି। ତାପରେ ଗୋଟିଏ ଜାଗାରେ ପୂଜା ଓ ନମାଜ ହେବାକୁ ଲାଗିଲା। 1885ରେ ଏ କଥା ଅଦାଲତ ପାଖରେ ପହଞ୍ଚିଲା। କିନ୍ତୁ ଅଦାଲତ ଏହି ମାମଲାରେ କିଛି ଶୁଣାଣି କରିନଥିଲେ। ତାପରେ 1947ରେ ଯେବେ ଆମ ଦେଶ ସ୍ୱାଧୀନ ହେଲା, ଲୋକମାନଙ୍କୁ ଲାଗିଲା ଏବେ ଆମକୁ ସ୍ୱାଧୀନତା ମିଳିଗଲା, ହୁଏତ ଏବେ ଆମ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ବନିଯିବ। ଦୁଃଖର କଥା କିନ୍ତୁ, କୌଣସି ନେତାଙ୍କ କଥାରୁ ଲାଗିଲାନି ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବା ପରେ। 1949ରେ ବିବାଦୀୟ ଜାଗାରୁ ଘଣ୍ଟିର ଧ୍ୱନି ଆସିଲା। ସେଠି ଶ୍ରୀରାମଙ୍କ ପୂଜା ହେଉଥିଲା। ହିନ୍ଦୁ ଦାବି କରୁଥିଲେ ସେଠି ପୂର୍ବ ରାତିରେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ଆବିର୍ଭାବ ହୋଇଛି। କିନ୍ତୁ ମୁସଲିମ ମାନେ ଦାବି କରୁଥିଲେ ସେଠି ହିନ୍ଦୁମାନେ ଜାଣି ଜାଣି ପ୍ରଭୁ ରାମଙ୍କର ମୂର୍ତ୍ତିକୁ ରଖିଛନ୍ତି। ଏହି କଥାକୁ ନେଇ ସେଠାରେ ତତ୍କାଳୀନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଖରେ ଏ କଥା ପହଞ୍ଚିଲା। ହେଲେ ଏ କଥାର ସମାଧାନର ବାଟ ଫିଟି ନଥିଲା। ପୁଣି 1950ରେ ହିନ୍ଦୁ ମହାସଭାର ଓକିଲ ଗୋପାଳ ସିଂ ଅଦାଲତରେ କଥା ପକେଇଲେ ପ୍ରଭୁ ଶ୍ରୀରାମଙ୍କ ପୂଜା କରିବା ଲାଗି। କିନ୍ତୁ ତାହା ମଧ୍ୟ ସଫଳ ହୋଇନଥିଲା। 1980ରେ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ଏହି ଆନ୍ଦୋଳନ, ମନ୍ଦିର କରିବାର ଆନ୍ଦୋଳନ ଆଗକୁ ଆଗକୁ ବଢ଼ିବାକୁ ଲାଗିଲା। ପୁଣି 90 ଦଶକରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ରିପୋର୍ଟ ଆସିଲା କି ମସଜିଦ୍ ଥିବା ଜାଗାରେ ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଥିଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ 9 ନଭେମ୍ବର 2019ରେ ସମସ୍ତ ପ୍ରମାଣକୁ ଭିତ୍ତି କରି ସୁପ୍ରିମକୋର୍ଟଙ୍କ ରାୟ ଆସିଲା କି ବିବାଦିତ ଜମି ରାମ ଜନ୍ମଭୂମି ଟ୍ରଷ୍ଟକୁ ଦିଆଯାଉ। ସୁପ୍ରିମକୋର୍ଟଙ୍କ ରାୟ ପରେ ସଭିଙ୍କ ଚିତ୍ତରେ ଭାବ ଭକ୍ତିର ମଳୟ ବହିଗଲା। ଦର୍ଶକ ବନ୍ଧୁ, ଦୀର୍ଘ ଦୀର୍ଘ ବର୍ଷର ଅପେକ୍ଷା ପରେ ସେଇ ଦିବ୍ୟ ମୁହୂର୍ତ୍ତ ଆଜି ଉପନୀତ। ଆସନ୍ତୁ, ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ଭକ୍ତି ଭାବର ସହ ପାଳନ କରିବା ଏବଂ ହୃଦୟରୁ କହିବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆମକୁ ପାଦେ ଆଗକୁ ବଢ଼ିବାରେ ଆପଣଙ୍କ ସହଯୋଗ ଏକାନ୍ତ କାମ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଲେଖିବେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।